नमस्कार आपण देखुछन्ते जिला गुडी कर खबर जिला रिपोर्ट पुलिस पाई मुंडो बिंधा साजिछि चोरा गंजेई कारोबार ए वर्षर एई 9 मासरे हजारे क्विंटल रु अधिक गंजेई जबत हेबा पुलिस रो चिंता बढाई देछि एथिपाई राज्य पुलिस योजना करिछि गंजेई चासकु समूळे विनाश करबाकु नेब इसरो रो सहायता एथिस अर्थनैतिक कारोबार रोकिबा लागि आरंभ करिबो स्पेशल ड्राइव नाश हेब निशा चाष गंजेई चाष को समूळे विनाश करिबा पई राज्य पुलिस नेब नुआ टेक्नोलोजी रो सहायता जे अपहंच उपांत अंचल रे गंजेई चाष हेउछि ताहा ठाब करिब इसरो रो सैटेलाइट विशेष करी गजपति कोरापुट मालकानगिरी रे गंजेई चाष ओ कारोबार को विनाश करिबा पई नुआ प्लान प्रस्तुत करिछि राज्य पुलिस एसबु स्थान बाहर राज्य को चालाण हो गंजेई राज्य बाहर लिंक नहीं अधिक खोलताड़ हो प्रेस मीट करी पुलिस डीजी अभय एथस गंजेई अर्थनैतिक कारबार रोकवा लगी पड़ोशी राज्यगुड़ी सूचना आदान प्रदान आमर गत 10 वर्ष जे कैनबिस सीजर तार एवरेज कले आम देखु कि 312 क्विंटल गंजेई आम प्रतिवर्ष सीज करीछु ओडिशा गोटे एवरेज लास्ट इयर लास्ट 5 इयर्स रे एवरेज नेले तार अढ़ाई गुणा से बेसी गंजेई ए वर्ष सीज कर राज्य रे दिन कु दिन वृद्धि पाउछि चोरा गंजेई कारोबार पूर्वरु वर्ष को हाराहारी 312 क्विंटल गंजेई जबत करा जाउथिला विगत 5 वर्ष मध्य रे वर्ष को प्राय 414 क्विंटल गंजेई जबत होई आसुछि ए वर्ष पर्यंत 1054 क्विंटाल गंजेई जबत होइछि बोली कहिछंती डीजीपी कोरापुटरु सर्वाधिक 413 क्विंटाल मालकानगिरीरु 240 क्विंटाल एवं गजपतिरु 126 क्विंटाल गंजेई जबत होइछि गंजेई आमर दुर्भाग्य कि गांजार कल्टिवेशन ओडिशारे हुए ट्रेडिशनली केते इनएक्सेसिबल एरिया अछंती विशेष कर जे रोड से अन्य पुलिस स्टेशन एवं अन्य एडमिनिस्ट्रेटिव सेंटर से दूर मोस्टली अपन जानते से सब जिला जो कि बहुत कल्टिवेशन हुए से कल्टिवेशन को रोकिया पाई भी लागी छ केवल गंजेई नुहे राज्य रे ब्राउन सुगर कारोबार मध्य आकस्मिक भावे वृद्धि पाई अगस्त मास शेष सुद्धा पुलिस मोट 20 केजी ब्राउन सुगर जबत कर सारी कटक रु कैमरामैन दिवेंदु मिश्र नवेश महांती न्यूज 18 ओडिया कटक रे नाबालिका को दुष्कर्म अभियोग गति राउत पटणार एक फार्म रे 22 दिन धरी दुष्कर्म होइथिबा अभियोग दुर्वृत्त माने दुष्कर्म बेलर वीडियो को उत्तोलन करिछंती सेबेले नाबालिका को पुलिस सहायता रे उद्धार करिछि चाइल्ड लाइन उद्धार परे सीडब्ल्यूसी को निकट रे दुष्कर्म नै बयान देइछंती नाबालिका बयान रेकर्ड परे थाना रे एतला देबा को निर्देश देइछंती सीडब्ल्यूसी କାଲି ସାଢ଼େ ଗୋଟେ ରାତିରେ ଚାଳେ ଏମିତି ପୋଲିସ ଗୋଟେ ଝିଅକୁ ରେସ୍କ୍ୟୁ କରି ନେଇକି ଆମ ପାଖରେ ପହଞ୍ଚାଇଥିଲେ ବୟସ ହେଉଛି 15 ବର୍ଷ ଆଚ୍ଛା ସେ ଝିଅ ଘର ହେଉଛି ଜଗତସିଂହପୁର ସିଏ ତା'ର ଭଉଣୀ ଘରକୁ ଆସିଥିଲା ତା ଭଉଣୀ ଘରେ ହିଁ ସିଏ ଥିଲା ଭଉଣୀ ଆଉ ଭିଣେଇ ଭିତରେ କିଛି ପାଟିତୁଣ୍ଡ ହେବାରୁ ତା ଭଉଣୀ ତାକୁ କହିଛି ଯେ ଭିଣେଇ ଚାହୁଁନି ତୁ ରହିବା ପାଇଁ ତୁ ଘରକୁ ଫେରିଥିଲେ ସେତେବେଳେ ଘରକୁ ଯିବା ପାଇଁ ଉଙ୍କି ଛକରେ ଅପେକ୍ଷା କରିଥିଲା ସେ ଟାଇମ୍ରେ ଜଣେ ଯୁବକଙ୍କ ସହିତ ତା'ର ଦେଖା ହୋଇଥିଲା ସେ ଯୁବକ ତାକୁ ଭୁଲେଇ ଭାଲେଇକି ନେଇ ଆସିଥିଲେ ବାଦାମବାଡ଼ି ବାଦାମବାଡ଼ିରେ କିଛି ସମୟ ତାକୁ କଥାବାର୍ତ୍ତା ପରେ ତାକୁ ରଖିଛନ୍ତି ଯେତେବେଳେ ଲେଟ୍ ନାଇଟ୍ ହୋଇଯାଇଛି ଝିଅ ବ୍ୟସ୍ତ ହୋଇଛି ଘରକୁ ଯିବା ପାଇଁ ତା'ପରେ ସେ ତାକୁ କହିଛି ଯେ ଆସ ମୁଁ ତୋତେ ଘରେ ନେଇକି ଛାଡ଼ିଦେବି ତୁ ତାକୁ ଘରକୁ ନ ନେଇ ଆମର ଏଇଠି ଗତିରଥ ପାଟଣାରେ ଗୋଟେ ଫାର୍ମ ହାଉସ୍ ଅଛି ସେ ଫାର୍ମ ହାଉସ୍ରେ ତାକୁ ରଖିଛନ୍ତି ଆଉ ବଳପୂର୍ବକ ତା ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି ଯାହା ଝିଅ ଷ୍ଟେଟ୍ ଏପଟେ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ୍ ସ୍ଥିତ ଏକ ଘରୋଇ ସ୍କୁଲରେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କୁ ଦଶମ ଶ୍ରେଣୀ ଛାତ୍ର ଯୌନ ନିର୍ଯାତନା ଘଟଣା ଅଭିଯୁକ୍ତ ନାବାଳକର ଜାମିନ ଖାରଜ ପରେ ରାଉରକେଲା ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଛି ଅନ୍ୟପଟେ ପୀଡ଼ିତ ଛାତ୍ରଙ୍କୁ ନିଜ ଗାଁ ସ୍ଥିତ ଏକ ସରକାରୀ ସ୍କୁଲରେ ନାମ ଲେଖାଇବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସେପଟେ ତଦନ୍ତରୁ ଜଣାପଡ଼ିଛି ବିଦ୍ୟାଳୟର ପରିଚାଳନା କମିଟିରେ 4 ଜଣ ସରକାରୀ ଶିକ୍ଷକ ରହିଥିଲେ ସେଥିରୁ ପ୍ରଥମ ପର୍ଯ୍ୟାୟରେ 2 ଜଣ ପ୍ରାଥମିକ ଶିକ୍ଷକଙ୍କୁ ନିଲମ୍ବନ କରିଥିଲା ଶିକ୍ଷା ବିଭାଗ ପରବର୍ତ୍ତୀ ସମୟରେ ଆଉ 2 ଶିକ୍ଷକଙ୍କୁ ନିଲମ୍ବନ କରାଯାଇଥିଲା ତେବେ ଶିକ୍ଷା ବିନା ଅନୁମତିରେ ଏମାନେ କିଭଳି ପରିଚାଳନା କମିଟିରେ ରହିଲେ ସେ ନେଇ ଜାରି ରହିଛି ତଦନ୍ତ ଏଇ କେସ୍ରେ ହେଲା କି ଭିକ୍ଟିମ୍ ଆଉ ଆଲାଇଜ୍ଡ ଆକ୍ୟୁଜ୍ ଯାହାକୁ ଆମେ କହିବା GICL ସେ 2 ଜଣ ହିଁ ଛୁଆ 2 ଜଣ ହିଁ ମାଇନର
तो छुआ को प्रोड्यूस पे हमें रेकमेंड करथिलु छुआ को जेजेबी रे प्रोड्यूस पे रेकमेंड करथिलु आमर रेकमेंडेशन मुताबक नी छुआ को जेजेबी रे प्रोड्यूस करा है छि आ प्रोड्यूस कला पर पीएम जेजेबी जे अछंती प्रिंसिपल मजिस्ट्रेट जुबिनाइल जस्टिस कोर्ट रो तार जो बेल आवेदन को खारज करिसंती आतापर छुआ को ऑब्जर्वेशन होम राउरकेला को पठाई दे दे छे आउ दुई जण शिक्षक जणे हेले अशोक कुमार प्रधान आउ जणे हेले बलदेव साहू आमर देवगाम ब्लॉक बगड़ा हाई स्कूल रो शिक्षक द्वय सेमानकु मध्य निलंबन करा जाय छी उपरिष्ठ अधिकारी निलंबन को पुणी खाकी रो दादागिरी निर्दोष आदिवासी युवकन को घर उठाई आनी पुलिस रो माड़ अभिजो मयूरभंज जिला जसीपुर थाना जाउरी पोसी गाँ निकट में गत 2 तारीख गांधी जयंती में अनुष्ठित होता एक फुटबल टूर्नामेंट जो 10,000 अधिक लोकों समागम होता जनगहली सुजोग नहीं चुआ खेल चली जाणी सेठे पुलिस सादा पोशाक चढ़ाउ कर पुलिस 2,000 टंका जबत करने तीन जुआड़ी को धरी लोके पुलिस गाड़ी को टेकापथर माड़ कर पुलिस आहत होते घटना पुलिस 50 जन ना मामला रुजू करने 5 जन को कोर्ट चलाण कर परे पुलिस गांव में चढ़ाऊ कर जाउरी पोसी गांव जगदीश हेम्रम नामक युवक को 4 तारीख रात उठाई आनी थाना आखि बुजा पिटिता अभियोग युवक को पुलिस छाड़ बेले से आहत होथमे करंजिया पर केन्दुझर मेडिकल भर्ती कर निर्दोषता बिना दोष में माड़ मरा जगन्नाथ कहता बेले संप्रक्त थानाधिकारी विरोध में से करंजिया कोर्ट में मामला दायर कर आईआईसी अभियोग को अस्वीकार कर सेठ कम करी मुझे 4 तारिख दिन सन्दा बड़े पहुँचली पहुँचला मत रात 10 बड़े पुलिस नहीं उठेकि बहुत जोर बाड़ाबुड़ी मत कला मत आर दिन सकाल मत छाड़ी छाड़ला मुझे मेडिकल प्राइवेट मुझे इंजेक्शन नाला भी मत भल होलानी दुई दिन तपुर पुणी आसिक तो ये आप करंजिया मेडिकल करी श्राय नली सी पचारापुर आप केन्द्र रिफर करदे नहीं आम तो आनी तो डाक हेडओवर करदेलु ना बोली किसी आमती माड़ आप जो कहते तो माड़ है ना जे मु मना करनी हाँ मान एक्सन पार दीपार से मना करनी पार दीपार कितु एमती माड़ी आप कहते ना से कथा कहूँ पार अधे अनडाउटली पॉजिटिव एटा को बड़ मानने नाई बोल नहीं कहूँ कितु तो कटक गंडरपुर रे एटीएम लूट उद्यम घटन जड़े अभियुक्त को गिरफ्त कला चाउलियागंज थाना पुलिस गिरफ्त अभियुक्त जगत सिंहपुर शिशिर देवनाथ अभियुक्त ठारु एटीएम लूट्रे व्यवहृत विभिन्न सामग्री जबत हो गत 12 तारीख भोर गंडरपुर ठारे एटीएम लूट करने प्रवेश कर शिशिर से समय बैंक कंट्रोल रूम आलर्ट होगापर चाउलियागंज थाना को अवगत कर घटनास्थल पुलिस पहुंची शिशिर को काबू करने लूट उद्यम पंड होता पुलिस तदंत समय संप्रक्त अभियुक्त शिशिर प्रथम कर लुट उद्यम कर सोशल मीडिया रे विभिन्न वीडियो देखी मार्केट रु लुट पाई सामग्री किनी थिला से जगह रे हमें जाई के जब पुलिस देखिला से किही जाना पड़ला कि सिटी से जो लोक आस्थिला से विभिन्न सामग्री नहीं गैस थिला गैस कटर ऑक्सीजन सिलेंडर गैस सिलेंडर सब नहीं गैस थिला और आधा एटीएम मशीन को काटी दी थिला और यदि और 2-3 मिनट रे पुलिस सिटी पहुंची ना था तो से बोले सक्सेसफुल है जानता एटीएम भितरे अराउंड 20,64,000 रुपया थे ना जो कि हमें सेव करी पालू और ये फर्दर जब हमें परसू कर लो और इन्वेस्टिगेशन कर लो हमको जाना पड़ेगा कि जने व्यक्ति शिशिर देवनाथ जहाँ नाम हो सी ये घटन संपुक्त अच्छे गभीर अवपात ओडिशा उपकूल अतिक्रम करने राज्यर विभिन्न स्थान में होइछि प्रबल वर्षा सेपरि आसंता 17 तारीख रु उत्तर पश्चिम बंगोपसगर में घूर्णिबल सृष्टि संभावना थिबारु पुणी होइपारे वर्षा विशेषकर 21 तारीख पर्यंत उपकूल ओडिशा रे प्रबल वर्षा होइपारे वर्षारे भिजिला ओडिशा मंगलवार सकाळे गभीर अवपात ओडिशा उपकूल देई आंध्र उपकूल अभिमुखे जिबाबेले पवन रो गति घंटा प्रति थिला 55-65 किलोमीटर आउ प्रभावरे होइथिला प्रबल वर्षा मोहनारे 142 मिलीमीटर पारलाखे मुंडीरे 117 मिलीमीटर नुआपड़ारे 105 मिलीमीटर ब्रह्मपुररे 94.4 मिलीमीटर आस्कारे 97.2 मिलीमीटर काशीनगर में 91.4 मिलीमीटर एवं पुरुषोत्तमपुर में 84 मिलीमीटर
ବର୍ଷା ରେକର୍ଡ ହୋଇଛି। ଏବେ ଏହି ଅବପାତ ଆନ୍ଧ୍ର ଉପକୂଳ ଦେଇ କାକିନାଡାକୁ ଗତି କରୁଛି। ଆସନ୍ତା 12 ଘଣ୍ଟାରେ ଏହା ଦୁର୍ବଳ ହୋଇ ଅବପାତ ଓ 24 ଘଣ୍ଟାରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ପ୍ରଭାବରେ ଧୀରେ ଧୀରେ କମିବ ବର୍ଷା। ବୁଧବାର ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ, ଯେଉଁଥିପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ହେଭି ଟୁ ଭେରି ହେଭି ରେନ୍ଫଲ ବି ହୁଆ, ହାଇଷ୍ଟ ରେନ୍ଫଲ ହୁଆ ମୋହନା 14 ସେଣ୍ଟିମିଟର 142.0 ମିଲିମିଟର ଗଜପତି ଡିଷ୍ଟ୍ରିକ୍ଟ ମେ ହେଁ। ହେଭି ରେନ୍ଫଲ ଗଜପତି, ଗଞ୍ଜାମ, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କାଲାହାଣ୍ଡି, କନ୍ଧମାଳ ଏସବ ଡିଷ୍ଟ୍ରିକ୍ଟ ମେ 24 ଆୱର୍ସ କା ବାଦ ଅଭି କଲ କା ରେନ୍ଫଲ ଆକ୍ଟିଭିଟି ଫିର କମ ହୋ ଜାଏଗା। ସେହିପରି ଆସନ୍ତା 17 ତାରିଖରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ 17 କିମ୍ବା 18 ତାରିଖରୁ 3 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ବିଶେଷ କରି ଉପକୂଳ ଜିଲ୍ଲାଗୁଡ଼ିକରେ ଭାରୀ ବର୍ଷା ହୋଇପାରେ। ତେବେ ବୁଧବାରଠାରୁ ପାଗ ଶୁଖିଲା ରହିବା ସହ ତାପମାତ୍ରା ବଢ଼ିବ ଓ ଗୁଳୁଗୁଳି ଅନୁଭୂତ ହେବ। ସମୁଦ୍ର ପବନ ସ୍ଥଳଭାଗକୁ ଆସୁଥିବା ହେତୁ ଅଧିକ ମାତ୍ରାରେ ଜଳୀୟ ବାଷ୍ପ ନେଇ ଆସୁଛି, ଫଳରେ ଗୁଳୁଗୁଳି ଅଧିକ ହେଉଛି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଜଣାପଡ଼ୁଛି 20-21 ତାରିଖ ପର୍ଯ୍ୟନ୍ତ ପ୍ରାୟ ଏମିତି ଆପଣଙ୍କର ଅଲ୍ଟରନେଟ୍ ରହିବ, ଖରା ରହିବ, ବର୍ଷା ବି ରହିବ, ଆଉ ସମୟ ସମୟ ଗୁଳୁଗୁଳି ବି ଅନୁଭୂତ ହେବ। ସେତେବେଳେ ପୁରା ସମୁଦ୍ର ପଟରୁ ପବନ କମିଯିବ, ଆଉ ଉତ୍ତର ଦିଗରୁ ବା ଉତ୍ତର ପୂର୍ବରୁ ରହିବ, କୌଣସି କ୍ଲାଉଡ଼ ବାସ୍ ରହିବ, ତେବେ ଆପଣଙ୍କର ଧୀରେ ଧୀରେ ଶୀତର ପ୍ରକୋପ, ଯାହା ହେଲେ ବି ଶୀତ ଅକ୍ଟୋବର ଏଣ୍ଡ ହୋଇଯିବ, ମାନେ ଇଏ ହୋଇଯିବା ପାଇଁ। ଏ ବର୍ଷ ରାଜ୍ୟରେ ଭଲ ବର୍ଷା ରେକର୍ଡ ହୋଇଛି। ଜୁନ୍ 1 ତାରିଖରୁ ଅକ୍ଟୋବର 13 ତାରିଖ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 78% ଅଧିକ ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, News18 ଓଡ଼ିଆ। ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେବା ପରେ ଆରମ୍ଭ ହୋଇଛି ବର୍ଷା ବିତ୍ପାତ। ବିଶେଷ କରି ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଉପକୂଳରେ ପ୍ରବଳ ବର୍ଷା ଲାଗି ରହିଛି। ଟ୍ୱିନ୍ ସିଟିରେ ବି ଦେଖିବାକୁ ମିଳିଛି ବର୍ଷାର ପ୍ରଭାବ। ଭୁବନେଶ୍ୱରରେ ଆଜି ସକାଳୁ ହୋଇଥିଲା ତୁହାକୁ ତୁହା ବର୍ଷା। ଅନେକ ତଳିଆ ଅଞ୍ଚଳରେ ଜମି ରହିଥିଲା ପାଣି, ଏପରିକି କିଛି ସ୍ଥାନରେ ବର୍ଷା ପାଣି ମୁଖ୍ୟ ରାସ୍ତା ଉପରେ ଲହଡ଼ି ମାରିଥିଲା। ବର୍ଷା ଯୋଗୁଁ ବ୍ୟାହତ ହୋଇଥିଲା ରାଜଧାନୀର ଜୀବନଯାତ୍ରା। କଟକରେ ବର୍ଷାର ପରିମାଣ ଅଧିକ ନଥିଲେ ବି ଝିପ୍ଝିପ୍ ବର୍ଷା ହୋଇଥିଲା, ଏଥିଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଜନଜୀବନ। ସେବେଳେ ପୁରୀରେ ବି ବର୍ଷା ହୋଇଛି। ବଡ଼ଦାଣ୍ଡର ଉଭୟ ପାଖରେ ପାଣି ଜମି ରହିଥିବାରୁ ଲୋକଙ୍କ ଯିବା ଆସିବାରେ ସମସ୍ୟା ସୃଷ୍ଟି ହୋଇଛି। ନାଳ ପାଣି ଓ ବର୍ଷା ପାଣି ମିଶିଯାଇଥିବାରୁ ଅତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଆସନ୍ତା 17 ତାରିଖରେ ହେବ ଯାଜପୁରରେ ମା' ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା। ହାଇକୋର୍ଟଙ୍କ ଅନୁମତି ଦେବା ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। 3ଟି ପର୍ଯ୍ୟାୟରେ ସେବାୟତଙ୍କର କୋଭିଡ୍ ଟେଷ୍ଟ କରିବାକୁ ପ୍ରଶାସନ ନେଇଛି ନିଷ୍ପତ୍ତି। ପୁରୀରେ ଯେପରି କୋଭିଡ୍ ନିୟମ ଓ ଗାଇଡ୍ଲାଇନ୍ ମାନି ରଥଯାତ୍ରା ସମ୍ପନ୍ନ ହୋଇଥିଲା, ସେହିପରି ଯାଜପୁରରେ ମଧ୍ୟ ନିୟମ ପାଳନ କରାଯିବ। ଯାଜପୁରରେ ମା' ବିରଜାଙ୍କ ରଥଯାତ୍ରା ପାଇଁ ରଥପଥ ସବୁକିଛି ପ୍ରସ୍ତୁତ। ପ୍ରଥମେ 3ଟି ପର୍ଯ୍ୟାୟରେ ସେବାୟତଙ୍କ କୋଭିଡ୍ ଟେଷ୍ଟ କରିବାକୁ ପ୍ରଶାସନ ନେଇଛି ନିଷ୍ପତ୍ତି। ଧର୍ମୀୟ ପରମ୍ପରାକୁ ଅକ୍ଷୁର୍ଣ୍ଣ ରଖି ମା' ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା କରାଯିବ। କେବଳ ଅଙ୍ଗ ଲାଗି ସେବାୟତଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପନ୍ନ ହେବ। ଏଥର ଆସନ୍ତା 17 ତାରିଖରୁ 24 ତାରିଖ ମଧ୍ୟରେ ହେବ ରଥଯାତ୍ରା। ଏଥିପାଇଁ ସରକାର ତ ନିୟମ ପ୍ରସ୍ତୁତ କରିଛନ୍ତି ଯେ ପ୍ରଥମେ ଆଗେ କୋଭିଡ୍ ଟେଷ୍ଟ ହେବେ। ଯେଉଁମାନେ ରଥ ପାଖରେ ରହିବେ ବା ରଥ ଟାଣିବେ, ମନ୍ଦିରକୁ ପ୍ରବେଶ କରିବେ, ଯେତେ ସେବାୟତ ରହିଲେ ସମସ୍ତେ ପ୍ରଥମେ କୋଭିଡ୍ ଟେଷ୍ଟ ହୋଇସାରିଲା ପରେ ସେମାନେ ରଥଯାତ୍ରା ରଥ ଟାଣିବା ପାଇଁ ପ୍ରସ୍ତୁତ ହେବେ। ବହୁତ ଖୁସି ଏବଂ ମୋର ନିବେଦନ ଯାଜପୁରବାସୀଙ୍କୁ ଏବଂ ଭକ୍ତ ସମାଜକୁ, ବିରଜା ଭକ୍ତଙ୍କୁ, ଯେ ଆମେ କୋଭିଡ୍ ଗାଇଡ଼ଲାଇନ୍ ଅନୁଯାୟୀ ରଥଯାତ୍ରା ସମ୍ପନ୍ନ କରିବା। ଆମେ ହାତ ଲଗାଇବା ନେଇ ରଥ ଦୌଡ଼ାରେ, ମାଙ୍କ ରଥ କିନ୍ତୁ ବୁଲିବ। ଆମ ପାଇଁ ବର୍ଷ ବର୍ଷ ପଡ଼ିଛି, ଆମେ ରଥରେ ହାତ ଦେଇପାରିବୁ, ଦୌଡ଼ି ଟାଣିପାରିବୁ। ପୁରୀରେ ଯେପରି କୋଭିଡ୍ ନିୟମ ଓ ଗାଇଡ଼ଲାଇନ୍ ମାନି ରଥଯାତ୍ରା ସମ୍ପନ୍ନ ହୋଇଥିଲା, ସେହିପରି ଯାଜପୁରରେ ମଧ୍ୟ ନିୟମ ପାଳନ କରାଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ 144 ଧାରା ଜାରି ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ଏବେଠୁ ଶ୍ରଦ୍ଧାଳୁମାନେ ରଥକୁ ଆଗୁଆ ଦର୍ଶନ କରୁଛନ୍ତି। ରଥଯାତ୍ରା ପାଇଁ ଅନୁମତି ଦେଇଥିବାରୁ ହାଇକୋର୍ଟ ଓ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି ଶ୍ରଦ୍ଧାଳୁ। ଯେମିତି ହିସାବରେ ଚାଲିବା କଥା ଚାଲିବ, ରଥ ଚାଲିବ ନାହିଁ ବୋଲିକି ମନରେ ଧକଧକ ହେଉଥିଲା, କିନ୍ତୁ ସିଏ ଆଜି ପୂରଣ ହୋଇଯାଇଛି। ଇଏ ହେଲା ମାଆଙ୍କ ଦୟା ସବୁ। ରଥ ଦେଖିବା ପାଇଁ ଆସିଛୁ, ହେଲେ ଦୂରରୁ ତ ଦେଖିବାକୁ ପଡ଼ିବ,
ତାପରେ ଠାକୁରଙ୍କ ପାଖକୁ ଆସିଛୁ ଦର୍ଶନ କରିକି ଠାକୁରଙ୍କୁ ଦେଖିକି ଯିବୁ। ଆମର ଯେ ପୂଜା ପାଇଁ ଆଉ ଯେଉଁ ରିଚୁଆଲ ପାଇଁ ଯୋଡ଼େ ଯୋଡ଼େ ଦରକାର ପଡ଼ିବ, ଯେତେ ମିନିମମ୍ ଯେଉଁମାନଙ୍କ ଅଛି ତାଙ୍କୁ ଆମ ଆଇ ଡ଼ି କାର୍ଡ଼ ଏଠୁ ଇସ୍ୟୁ କରିବୁ, ତାଙ୍କୁ ଛାଡ଼ିକି ଅର୍ କିଏ ଭିତରେ ପଶିପାରିବେନି। ଟ୍ରାଫିକ୍ ଡାଇଭର୍ଜନ୍ ପ୍ରପୋଜାଲ୍ ବି ହୋଇଗଲେ ଏହି ପୁରା ଟାଇମ୍ ପାଇଁ ଆମର ସେକ୍ସନ୍ 144 ଇମ୍ପୋଜ୍ ରହିବେ ପୁରା ଏରିଆରେ। ଶାରଦୀୟ ଦୁର୍ଗା ପୂଜା ଅବସରରେ ମାଙ୍କ ପୀଠରେ ପ୍ରତିବର୍ଷ ପାଳିତ ହୋଇଆସୁଛି ନବଦିନାତ୍ମକ ରଥଯାତ୍ରା। କୋଭିଡ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ସେବାୟତ, ଜିଲ୍ଲା ପ୍ରଶାସନ ଓ ସମଗ୍ର ଯାଜପୁରବାସୀ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଯାଜପୁରରୁ ସୁଜିତ ପଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ବାରମ୍ବାର ଅଭିଯୋଗ ପରେ ବି କର୍ତ୍ତୃପକ୍ଷ ଶୁଣିଲେନି, ଆଉ କେତେଦିନ କାଦୁଅ ରାସ୍ତାରେ ଯିବା ଆସିବା କରିଥାନ୍ତେ। ତେଣୁ କାହା ଉପରେ ନିର୍ଭର ନକରି ନିଜ ପାଇଁ ନିଜେ ତିଆରି କଲେ ରାସ୍ତା, ତାହା ପୁଣି କାଠରେ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା କୋଠଭୂଇଁ ପଞ୍ଚାୟତ ଜଙ୍ଗଲ ଅଧ୍ୟୁଷିତ ସଂକ୍ରୀଡ଼ା ଗାଁରେ, ଯେଉଁଠି ବସବାସ କରନ୍ତି ପ୍ରାୟ 350ରୁ ଅଧିକ ଲୋକ। ଯାତାୟତ ଉପଯୋଗୀ ରାସ୍ତାଟିଏ ନାହିଁ। ପଞ୍ଚାୟତ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା 6 କିଲୋମିଟର ମାଟି ରାସ୍ତା ସାରା ଖାଲ ଖମା। ବର୍ଷା ହେଲେ ସମସ୍ୟା ବଢ଼ିଯାଏ ଆହୁରି। ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀଙ୍କ ବାରମ୍ବାର ଦାବି ପରେ ପୂର୍ତ୍ତ ବିଭାଗ ଟେଣ୍ଡର କରିଥିଲା। ଜଣେ ଠିକାଦାର କାର୍ଯ୍ୟାଦେଶ ପାଇବା ପରେ 1.5 ବର୍ଷ ବିତିଗଲା, କିନ୍ତୁ କାର୍ଯ୍ୟ ଆରମ୍ଭ କଲେନି। ପଞ୍ଚାୟତ ତରଫରୁ ଗତ କିଛି ମାସ ପୂର୍ବରୁ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ମାଟି ପକାଯାଇଥିଲା, କିନ୍ତୁ ବର୍ଷାରେ ତା ଅବସ୍ଥା ଖରାପ। କେହି ନ ଶୁଣିବାରୁ ଗାଁରେ ବୈଠକ ହେଲା ଆଉ ସମସ୍ତେ ମିଶି 3 ଦିନ ଧରି ଜଙ୍ଗଲରୁ କାଠ ସଂଗ୍ରହ କଲେ, କାଦୁଅ ରାସ୍ତାରେ କାଠ ପକାଇ ଯାତାୟତ ଉପଯୋଗୀ କଲେ। ମୋର ରାସ୍ତାଟି 3 ଛକ ଠାରୁ କୁଠୁଇଁ ଆମର ରାସ୍ତାଟି ଅଛି, ଆମର ହେଡ଼କ୍ୱାର୍ଟର କୁଠୁଇଁ, କିନ୍ତୁ ଆମେ ଯାହା ପ୍ରଶାସନ କହିଲେ ବି କେହି ଶୁଣୁନାହାନ୍ତି। ସରପଞ୍ଚକୁ କହି ଏମ୍ଏଲ୍ଏ କହିଲେ ଗଲୁ, ଯେମିତି ସେ ବିଡ଼ିଓ ଟିକେ ଫୋନ୍ କଲେ, ବିଡ଼ିଓକୁ କହିଲେ ତମେ ଯାହା କଣ୍ଟାକ୍ଟ ତ କେହି ଶୁଣୁନାହାନ୍ତି, ତମେ 10-20-30 ହଜାର ମାଟି ପକେଇ ଦିଅ। ବିଧାୟକ ମହୋଦୟ, ଆମ ଯେତେବେଳେ ଗ୍ରାମବାସୀ ଯାଇଥିଲେ, ଆମ ଗ୍ରାମର ଜଣେ ଲୋକ ଯାଇଥିଲେ ସଂକଟା ଗ୍ରାମବାସୀ, ବିଧାୟକ କହିଲେ ଯେ ମୁଁ 4 ଦିନ ପରେ କରିବି। ସଂକଟା ଗ୍ରାମବାସୀ ଯାଇଥିଲେ, ଗ୍ରାମବାସୀକି 4 ଦିନ ପାଇଁ ମହଲ ଦେଇଦେଲେ, ମୁଁ 4 ଦିନ ଭିତରେ ଏସବୁ କାମ ମୁଁ ସୁବିଧା କରି କଣ୍ଟ୍ରାକ୍ଟରକୁ କହିକିରି କିଛି ରିପେୟାର କରିଦେବେ କହିଦେଲେ। ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାର ହୋଇପାରିଲାନି। ଆଜି ଆମର ସଭାପତି ମହୋଦୟ ତାହେଲେ ସଂକ୍ରୀଡ଼ା ଗ୍ରାମବାସୀର ଡାକି ଆମ ଗ୍ରାମର ସମସ୍ତ ଲୋକଙ୍କୁ ଡାକି ଏସବୁ କାମ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ପଥର କାଠ ଘର ପକେଇକି ଯିବା ଆସିବା ପାଇଁ ଆମେ ସୁବିଧା କରୁଛୁ। ନୂଆ ରୂପ ପାଇବ ବ୍ରହ୍ମପୁର ଷ୍ଟାଡିୟମ। ଦକ୍ଷିଣ ଓଡ଼ିଶାର ସବୁଠାରୁ ଏହି ବଡ଼ ଷ୍ଟାଡିୟମରେ କ୍ରୀଡ଼ାବିତ୍ଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ହେବ। ଏବେ ଏହାର ଆଧୁନିକୀକରଣ କାର୍ଯ୍ୟ ଜାରି ରହିଥିବା ଯୋଗୁଁ ଷ୍ଟାଡିୟମ ଭିତରକୁ କ୍ରୀଡ଼ାବିତ୍ଙ୍କୁ ବାରଣ କରାଯାଇଛି। ଚଳିତ ବର୍ଷ ଶେଷ ସୁଦ୍ଧା କାର୍ଯ୍ୟ ଶେଷ ହେବ ବୋଲି ଲକ୍ଷ୍ୟ ରଖିଛି ପିଏମ୍ସି। କ୍ରୀଡ଼ା ଅଭ୍ୟାସ ନିମନ୍ତେ ଆଉ ଯିବାକୁ ପଡ଼ିବ ନାହିଁ ସହର ବାହାରକୁ, କାରଣ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବ୍ରହ୍ମପୁର ଷ୍ଟାଡିୟମର କାମ। ପ୍ରଥମ ପର୍ଯ୍ୟାୟରେ 32 କୋଟି ଟଙ୍କାରେ ଷ୍ଟାଡିୟମର ଆଧୁନିକୀକରଣ କାର୍ଯ୍ୟ ଜାରି ରହିଛି। କରୋନା ଯୋଗୁଁ ଦୀର୍ଘ ମାସ ହେଲା କାମ ଧୀରେ ଧୀରେ ଚାଲୁଥିବା ବେଳେ ବର୍ତ୍ତମାନ ପୁଣି କାମ ଜୋରସୋରରେ ଚାଲୁ ରହିଛି। ଷ୍ଟାଡିୟମକୁ ଲାଗି ରହିଥିବା ସେନା କ୍ୱାର୍ଟର୍ସର ଉଚ୍ଛେଦ ପରେ ସେହି ସ୍ଥାନରେ ଇଣ୍ଟରନ୍ୟାସନାଲ ସୁଇମିଂ ପୁଲ୍ ସହ ଅନ୍ୟାନ୍ୟ ଆଧୁନିକୀକରଣ କରାଯାଉଛି। ବ୍ରହ୍ମପୁର ଷ୍ଟାଡିୟମ ମିଲିଟ୍ରିକୁ ଅକୁପାଇ କରିଥିଲା ଆମର ପୂର୍ବତନ ବିଧାୟକ ଡକ୍ଟର ରମେଶଚନ୍ଦ୍ର ଚାଉ ପଟ୍ଟନାୟକ, ସେଟାକୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ରିଭ୍ୟୁ କରି ଡିଫେନ୍ସ ଟୁ ଜାଗା ଆଣିଥିଲେ, 33 କୋଟି ଟଙ୍କା ଆଲାଟ ଆଣିଥିଲେ। ବର୍ତ୍ତମାନ ବିଧାୟକ MP ବ୍ରହ୍ମପୁର ଷ୍ଟାଡିୟମକୁ ତଦାରଖ କରୁଛନ୍ତି। ଲକଡାଉନ୍ ସମୟରେ ସବୁ ବନ୍ଦ ବାନ୍ଦ ହୋଇଯାଇଥିଲା, ମୁଁ ଭାବୁଛି ମାର୍ଚ୍ଚ ଅପ୍ରେଲ ସୁଦ୍ଧା ବ୍ରହ୍ମପୁର ଷ୍ଟାଡିୟମ ହେବ। ବ୍ରହ୍ମପୁର ସହରରେ ଗୋଟିଏ ଷ୍ଟାଡିୟମ ଯାହାକି ଲୋକମାନଙ୍କର ଆଶା ଅଛି, କିପରି ସେ ଷ୍ଟାଡିୟମକୁ ଯାଇକରି ଦେଖିବେ ନୂଆରେ ଏସବୁ ଜିନିଷ ହେବ, ଏବଂ ଓଡ଼ିଶା ପାଇଁ ଗୋଟେ ନୂଆ ହେବ ଯେଉଁକି ବ୍ରହ୍ମପୁର ଷ୍ଟାଡିୟମରେ ଏପରି ଗୋଟେ ଜିନିଷ ହେଲା। ଯେତିକି ସ୍ପୋର୍ଟସମ୍ୟାନ ମାନେ ଅଛନ୍ତି, ଆମର ବକ୍ସିଂର ଯେଉଁମାନେ ଅଛନ୍ତି କି ବାସ୍କେଟବଲ୍ ଏଥଲେଟିକ୍, ସବୁ ପ୍ଲେୟାରମାନଙ୍କର ଗୋଟେ ଖୁସିରେ ଲହରୀ ଅଛି, କେବେ ଆମର ଷ୍ଟାଡିୟମ ତିଆରି ହେବ, ଆମେ କେବେ ଷ୍ଟାଡିୟମକୁ ଯିବୁ। ଷ୍ଟାଡିୟମ ମଧ୍ୟରେ ଅତ୍ୟାଧୁନିକ ସ୍ପୋର୍ଟସ୍ ହଷ୍ଟେଲ ତିଆରି ପାଇଁ ଲକ୍ଷ୍ୟ ରଖାଯାଇଛି, ଯେଉଁଠି ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସୁଥିବା କ୍ରୀଡ଼ାବିତ୍ମାନେ ହଷ୍ଟେଲରେ ରହି ଅଭ୍ୟାସ କରିପାରିବେ। ପୂର୍ବରୁ ଜିଲ୍ଲାର କ୍ରୀଡ଼ାବିତ୍ମାନଙ୍କ ନିମନ୍ତେ ସେମିତି କୌଣସି ସୁବିଧା ନଥିଲା। ଏବେ ଷ୍ଟାଡିୟମର ଆଧୁନିକୀକରଣ ଯୋଗୁଁ କ୍ରୀଡ଼ାବିତ୍ମାନଙ୍କୁ ସମସ୍ତ ସୁବିଧା ଉପଲବ୍ଧ ହେବ ବୋଲି ଆଶା କରିଛନ୍ତି କ୍ରୀଡ଼ାବିତ୍। ସେପଟେ ଷ୍ଟାଡିୟମର ଆଧୁନିକୀକରଣ କରାଯାଉଥିବା ବେଳେ ଚଳିତ ବର୍ଷ ଶେଷ ସୁଦ୍ଧା ଏହାର କାର୍ଯ୍ୟ ଶେଷ ହେବ ବୋଲି ବିଏମ୍ସି କମିଶନର କହିଛନ୍ତି। ସେଠି କାମ ଚାଲିଛି, ଆମର ସୁଇମିଂ ଟ୍ୟାଙ୍କ ହଉ, ଆମର ବାସ୍କେଟବଲ୍ କୋର୍ଟ ହଉ, ତାପରେ ବ୍ୟାଡ଼ମିଣ୍ଟନ କୋର୍ଟ ହଉ, ବିଭିନ୍ନ କାମ ପ୍ରୋଗ୍ରେସରେ ଅଛି। ଆମେ ମଧ୍ୟ ଯାଇକି ରିଭ୍ୟୁ କରିଥିଲୁ, ଚେଷ୍ଟା ରହିବ କି ଆମର ବର୍ଷ ମିନ୍ସ ଜାନୁଆରୀ ଏଣ୍ଡ ସୁଦ୍ଧା ସବୁ ଅଲ୍ ଦି ଇନ୍ ଅଲ୍ ରେସ୍ପେକ୍ଟ ପ୍ରୋଜେକ୍ଟ 100% ରେଡ଼ି ରହିବ। ଆମେ ମଧ୍ୟ ଯାଇକି ରେଗୁଲାରଲି ରିଭ୍ୟୁ କରୁଛେ।
ଷ୍ଟାଡିୟମର ଆଧୁନିକୀକରଣ କାର୍ଯ୍ୟ ଚଳିତ ବର୍ଷ ଶେଷ ସୁଦ୍ଧା ସାରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଥିବା ବେଳେ କେବେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ କେବେ କ୍ରୀଡ଼ାବିତ୍ମାନେ ସୁଫଳ ପାଇବେ ତାକୁ ସମସ୍ତଙ୍କ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାକ ସହ କୈଳାସ ବେହେରା, ନ୍ୟୁଜ୍ ଏଇଟ୍ ଓଡ଼ିଆ। समस्त रही बुलेटिन को ये रखु आम पहुंच आपण शक्ति एणिकी अधिक खबर देखा लग अन् करूँ news18odia.com आम फेसबुक पेज slash news18odia आम ट्विटर आईडी @news18odia आम यूट्यूब चैनल slash news18odia। नमस्कार।